ଯାଏ ଏ କଥା ମୋ ସ୍ତ୍ରୀକୁ କହିବି। ଏମିତି ଚିନ୍ତା କରି ସେ ତା ଘରକୁ ଚାଲିଗଲା। ଆରେ ଜାଣିଛୁ, ଆଜି ମୁଁ ଅଣ୍ଡାରେ ତିଆରି ଏମିତି ଗୋଟେ ସ୍ୱାଦିଷ୍ଟ ଖାଇବା ଖାଇଲି ଯେଉଁ ଖାଇବା ମୁଁ ଆଗରୁ କେବେ ଖାଇନଥିଲି। ଏକୁଟିଆ ଖାଇ ମୋ ଆଗରେ ଆସି ତାର ପ୍ରଶଂସା କରୁଛ? ମୋ ପାଇଁ ଟିକିଏ ହେଲେ ତ ଆଣିପାରିଥାନ୍ତ। ଆରେ ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ମୋ ପାଖରେ ଏମିତି ଗୋଟାଏ ଉପାୟ ଅଛି ଯେ ଏବେ ଆମେ ସବୁଦିନ ଅଣ୍ଡା ଭଜା ଖାଇପାରିବା। ତୁ ଘରେ ଥା, କିଛି ସମୟ ପରେ ହିଁ ମୁଁ ତୋତେ ଅଣ୍ଡା ଭଜା ଖୁଏଇବି। ଏମିତି କହି କାଉ ସେଠାରୁ ଚାଲିଗଲା। କିଛି ଦୂର ଗଲା ପରେ ସେ ଗୋଟେ ଚଢ଼େଇ ବସାରେ 2ଟି ଅଣ୍ଡା ଦେଖିଲା। କାଉ ଗୋଟେ ଅଣ୍ଡା ଧରି ଘରକୁ ଆସିଲା ଆଉ ଅଣ୍ଡା ଭଜା କରି ତା ସ୍ତ୍ରୀକୁ ଖାଇବା ପାଇଁ ଦେଲା। ତୁ ଏଇ ଅଣ୍ଡା ଭଜା ଥରେ ଖାଇକି ଦେଖ, କେମିତି ଲାଗୁଛି କହ। ଏଇ ଅଣ୍ଡା ଭଜା ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି, ତାର ସ୍ୱାଦ ବି ଭଲ ହୋଇଥିବ। ଏମିତି କହି କାଉର ସ୍ତ୍ରୀ ସେ ଅଣ୍ଡା ଭଜାକୁ ଖାଇଲା। ତାକୁ ବି ଅଣ୍ଡା ଭଜା ବହୁତ ଭଲ ଲାଗିଲା। ତୁମେ ପୁରାପୁରି ଠିକ୍ କଥା କହିଥିଲ। ଅଣ୍ଡା ଭଜା ସତରେ ବହୁତ ବଢ଼ିଆ ଲାଗିଲା। ଆମେ ଏଥର ସବୁଦିନେ ଏମିତି ଅଣ୍ଡା ଭଜା ଖାଇବା। ସେପଟେ ମା ଚଢ଼େଇ ନିଜ ଘରକୁ ଫେରି ଦେଖିଲା ତାର ଗୋଟେ ଅଣ୍ଡା ନାହିଁ। ସେ ବହୁତ କାନ୍ଦିଲା। କୋଉ ଦୁଷ୍ଟ ମୋ ଅଣ୍ଡା ନେଇଗଲା। ମୋ ଛୁଆ ଦୁନିଆକୁ ଆସିବା ପୂର୍ବରୁ ହିଁ ସେ ତାକୁ ମାରିଦେଲା। ମା ଚଢ଼େଇର କାନ୍ଦ ଶୁଣି ଗୋଟେ ମିଟୁ ତା ପାଖକୁ ଆସିଲା। କ'ଣ ହେଲା ଚଢ଼େଇ, ତୁ କାନ୍ଦୁଛୁ କ'ଣ ପାଇଁ? ମୁଁ ପାଣି ପିଇବାକୁ ଯାଇଥିଲି, ଆସି ଦେଖିଲି ମୋର ଗୋଟେ ଅଣ୍ଡା ନାହିଁ। କେଜାଣି କିଏ ମୋ ଅଣ୍ଡା ନେଇଗଲା। ଆମ ଜଙ୍ଗଲରେ ତ ଅଣ୍ଡା ଖିଆ ଚଢ଼େଇ ନାହାନ୍ତି, ହେଲେ ଏସବୁ କାମ କଲା କିଏ?